ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା। ବରଗଡ଼ ଜିଲ୍ଲା ଖରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ଗ୍ରାମରେ ରବିବାର ଦିନ ଦିବସୀୟ ଝୁଲଣ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ୟ ଗ୍ରାମରୁ ଆଣି ସମସ୍ତ ଗ୍ରାମବାସୀ ବୃନ୍ଦ ଏକ ପାରମ୍ପରିକ ଓ ସାଂସ୍କୃତିକ ଚିର ବିନୋଦ ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ଏଥିରେ ଆଖପାଖରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ଏଥିରେ ଘଣ୍ଟବାଦ୍ୟ ନୃତ୍ୟ ପରିବେଷଣ ମୁଖ୍ୟ ଆକର୍ଷଣ ଥିଲା, ଯେଉଁଥିରେ ବୁଧାପାଲିର 45 ଜଣ କଳାକାରମାନେ ବାଦ୍ୟ ନୃତ୍ୟ ପରିବେଷଣ କରିଥିଲେ।